ହ୍ୟାଲୋ, ନମସ୍କାର। ମୁଁ ଡକ୍ଟର ଆଦିତ୍ୟ ନାରାୟଣ ଦାସ, କେୟା ଫର୍ଟିଲିଟିର ଏକ ବନ୍ଧ୍ୟାଦୋଷ ରୋଗ ବିଶେଷଜ୍ଞ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ମେଲ୍ ଇନଫର୍ଟିଲିଟି, ପୁରୁଷ ବନ୍ଧ୍ୟାଦୋଷ ସମ୍ପର୍କରେ କିଛି ସୂଚନା ଦେବା ପାଇଁ ଏଠାକୁ ଆସିଛି। ଆପଣମାନେ ଜାଣନ୍ତି, ବାହାଘରର ଗୋଟେ ବର୍ଷ ପରେ ଆପଣମାନେ ଲଗାତାର ଚେଷ୍ଟା କଲା ପରେ ବି ଯେତେବେଳେ ସୁଖୀ ମା ଓ ବାପା ହେବାର ସୁଯୋଗ ପାଆନ୍ତିନି, ତେବେ ଆମେ ବନ୍ଧ୍ୟାଦୋଷ ବା ଇନଫର୍ଟିଲିଟି ହେଇଛୁ ବୋଲି ସନ୍ଦେହ କରିଥାଉ କିମ୍ବା ଚିନ୍ତା କରିଥାଉ। ଆପଣ ବିଭିନ୍ନ କାରଣ ଥାଏ ଯେ ଯାହା ଯୋଗୁଁ ଇନଫର୍ଟିଲିଟି ହୋଇଥାଏ। ମେନଲି ଫିମେଲ୍ ଇନଫର୍ଟିଲିଟି ବା ଆଉ ମେଲ୍ ଇନଫର୍ଟିଲିଟି। ଫିମେଲ୍ ଇନଫର୍ଟିଲିଟି 30% ଭାଗ ଲୋକଙ୍କର ଫିମେଲ୍ ଇନଫର୍ଟିଲିଟି ବା ସ୍ତ୍ରୀ ଲୋକର କୌଣସି କାରଣ ଯୋଗୁଁ ଫିମେଲ୍ ଇନଫର୍ଟିଲିଟି ହେବା, ସେମିତି ଆଉ 30% ଭାଗ ପୁରୁଷ ଲୋକଙ୍କର କୌଣସି ପ୍ରୋବ୍ଲେମ୍ ଥିବା ଯୋଗୁଁ ତାକୁ ମେଲ୍ ଇନଫର୍ଟିଲିଟି ବା ପୁରୁଷ ବନ୍ଧ୍ୟାଦୋଷ କୁହାଯାଏ। ମେଲ୍ ଇନଫର୍ଟିଲିଟି ହେବାର ମୁଖ୍ୟ କାରଣମାନଙ୍କ ହେଲା ଦେହରେ ଆବଶ୍ୟକ ସଂଖ୍ୟକ ଟେଷ୍ଟୋଷ୍ଟେରନ୍ ହରମୋନ୍ ସୃଷ୍ଟି ନ ହେବା, କିମ୍ବା ପିଲାବେଳେ କୌଣସି ପ୍ରକାର ଅପରେସନ୍ ହେଇଥିବା, କୌଣସି ପ୍ରକାର ମମ୍ପସ୍ ମିଜଲ୍ସ ରୋଗ ହେଇଥିବା, ଆଗରୁ କେବେ କେମୋଥେରାପି ନେଉଥିଲେ, କିମ୍ବା ଯଦି ଆପଣ ଆର୍ମି କିମ୍ବା ନାଭି କିମ୍ବା କୌଣସି ଜାଗା ଯେଉଁଠି ଅତ୍ୟଧିକ ତାପମାନ ସୃଷ୍ଟି ହେଉଥିବ, ଯେମିତି ରୋଷେଇଆ କିମ୍ବା ଲୋକମୋଟର ପାଇଲଟ ତ, କିମ୍ବା ବହୁତ ସମୟ ଧରି ଆପଣ ବସି ରହୁଛନ୍ତି, ଜଙ୍ଘ ଉପରେ ଲ୍ୟାପଟପ୍ ଥୋଇ ବହୁତ ଦିନ ହେଲା କାମ କରୁଛନ୍ତି, ଆପଣ ଜଣେ ଆଥଲେଟ୍, କିମ୍ବା ଆପଣ ରେଗୁଲାରଲି ସାଉନା ବାଥ୍, ଗରମ ପାଣିରେ ଗାଧାନ୍ତି, ସାଉନା ବାଥ୍ ପର୍ଟିକୁଲାରଲି, ତ ଏଇଭଳି, କିମ୍ବା ଆଗରୁ କୌଣସି ପ୍ରକାର ବଡ଼ ଧରଣର ଅପରେସନ୍, ହାଇଡ୍ରୋସିଲ୍ ହାର୍ନିଆ ଅପରେସନ୍ ହେଇଛି, ସେଠାରେ କୌଣସି ଟ୍ୟୁମର୍ ହେଇଛି ଅପରେସନ୍, କିମ୍ବା ରେଗୁଲାରଲି କୌଣସି ପ୍ରକାର ମେଡ଼ିସିନ ଖାଇବା ଯୋଗୁଁ ମଧ୍ୟ ଆପଣଙ୍କର ଶୁକ୍ରାଣୁରେ ମାତ୍ରା କମିଯାଏ। ରେଗୁଲାରଲି ଟବାକୋ ଥିବା ମାଦକ ଦ୍ରବ୍ୟ, ଯେପରିକି ସିଗାରେଟ୍, ତଲବ, ଗୁଟଖା ଖାଇବା କିମ୍ବା ଅତିମାତ୍ରାରେ ଆଲକୋହଲ କନଜ୍ୟୁମ୍ କରିବା ଆପଣଙ୍କ ଶୁକ୍ରାଣୁ ପାଇଁ ଭଲ ହୋଇନଥାଏ। ଏଥିରେ ଥିବା ଟକ୍ସିନ୍ ସବଷ୍ଟାନ୍ସ ଶୁକ୍ରାଣୁର କ୍ରୋମୋଜୋମମାନଙ୍କୁ ଖଣ୍ଡ ବିଖଣ୍ଡିତ କରିଦେଇଥାଏ। ଫଳରେ ଏମାନଙ୍କର ଫର୍ଟିଲିଟି ପାୱାର ପୋଟେନ୍ସିଆଲକୁ କମେଇ ଦେଇଥାଏ। ଶୁକ୍ରାଣୁ ଆବଶ୍ୟକ ସଂଖ୍ୟକ ଥିବା ସତ୍ତ୍ୱେ ପ୍ରେଗନେନ୍ସି ଦେବା ସକ୍ଷମ ହୋଇନଥାଏ। ତେଣୁ ଏଇଭଳି ମାଦକ ଦ୍ରବ୍ୟ ଠାରୁ ଯେତେ ସମ୍ଭବ ଦୂରେଇ ଯାଆନ୍ତୁ। ଯେତେବେଳେ ଆମେ ସିମେନ୍ ଟେଷ୍ଟ କରିଥାଉ, ମୁଖ୍ୟତଃ ଆମେ ସିମେନ୍ର ନମ୍ବର ଦେଖୁ, କେତେ କାଉଣ୍ଟ ଅଛି ବା ନମ୍ବର କ'ଣ ଅଛି, ଯାହାକୁ ଆମେ ମିଲିୟନ ପର୍ ଏମ୍ଏଲ୍ରେ କହିଥାଉ। 15 ମିଲିୟନ ପର୍ ଏମ୍ଏଲ୍ ରହିଲେ ଗୋଟେ ଯେତେବେଳେ ଧାତୁ ଦେଇଥାନ୍ତି, ପାଖାପାଖି ଧାତୁ 2 ଏମ୍ଏଲ୍ ଖଣ୍ଡେ ଥାଏ। ତାହେଲେ ଗୋଟେ ଏମ୍ଏଲ୍ରେ 15 ମିଲିୟନ ହେଲେ ଟୋଟାଲ ଧାତୁରେ ପାଖାପାଖି 30 ମିଲିୟନ ଶୁକ୍ରାଣୁ ରହିବା ଦରକାର। ତା ଛଡ଼ା ଆମେ ଶୁକ୍ରାଣୁମାନେ ଗତିଶୀଳ କି ନୁହନ୍ତି, ସେମାନଙ୍କର ଆକାର ବା ମର୍ଫୋଲୋଜି ଠିକ୍ ଅଛି କି ନାହିଁ, ଆମେ ଦେଖିବାକୁ ଚେଷ୍ଟା କରିଥାଉ। ଠିକ୍ ଭାବରେ ଗତିଶୀଳ କରୁଥିବା ଶୁକ୍ରାଣୁମାନେ, ଆଟଲିଷ୍ଟ ଅଧା ଶୁକ୍ରାଣୁ ଭଲ ଭାବରେ ଗତିଶୀଳ ହେଉଥିବା ଦରକାର ଓ ସେମାନଙ୍କର ଆକାର ଆଟଲିଷ୍ଟ 4%ରୁ ଅଧିକା ହେଇଥିବା ଦରକାର। ବହୁ ସମୟରେ ମନରେ ପ୍ରଶ୍ନ ଆସେ ଯେ ଆମେ କ'ଣ କଲେ, ଆମର ଡକ୍ଟରଙ୍କ ପାଖକୁ ଯିବା ପୂର୍ବରୁ କ'ଣ କ'ଣ ନ୍ୟାଚୁରାଲ ତରିକା ଅବଲମ୍ବନ କଲେ ଆମର ପ୍ରେଗନାନ୍ସି ହେବା ସହଜସାଧ୍ୟ ହେବ, ସେ ସମ୍ପର୍କରେ କିଛି ସୂଚନା ଦେବା। ଯଦି ଆପଣ ରେଗୁଲାରଲି ଏକ୍ସରସାଇଜ କରୁନାହାନ୍ତି, ରେଗୁଲାରଲି ଏକ୍ସରସାଇଜ କରନ୍ତୁ। ଫଳରେ ଆପଣଙ୍କ ଦେହରେ ଅଧିକ ମାତ୍ରାରେ ଟେଷ୍ଟୋଷ୍ଟେରନ୍ ସୃଷ୍ଟି ହେଲେ ଆପଣଙ୍କର ଧାତୁରେ ଶୁକ୍ରାଣୁ ସଂଖ୍ୟା ଓ ଗତିଶୀଳତା ଆପେ ଆପେ ବଢ଼ିଯିବ। ସଉନା ବାଥ୍ କରୁଥିଲେ ତାକୁ ଆଭଏଡ଼ କରନ୍ତୁ। ଜଙ୍ଘ ଉପରେ ଯଦି ବାରମ୍ବାର ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଆପଣ ଲ୍ୟାପଟପ୍ ଧରୁଛନ୍ତି, ସେ ସମୟ ସେଇ ଜିନିଷକୁ ଆଭଏଡ଼ କରନ୍ତୁ। କୌଣସି ଜାଗାରେ ଗୋଟେ ସମୟ ଧରି, ଦୀର୍ଘ ସମୟ ଧରି ବସିକି କାମ କରିବାର ଅଭ୍ୟାସ ଛାଡ଼ନ୍ତୁ। ମଝିରେ ମଝିରେ ଗୋଟେ ଛୋଟ ୱାକ୍ ନେବାଟା ଆପଣଙ୍କ ପାଇଁ ସହାୟକ ହେଇପାରେ। ବେଳେବେଳେ ଦେଖାଯାଇଛି ଯେ ଆପଣ ରେଗୁଲାରଲି ନ୍ୟାଚୁରାଲି ମିଳାମିଶା କରୁନାହାନ୍ତି, ବହୁତ ଦିନ ଧରି ସିମେନ୍ ଯଦି ଭିତରେ ଡିପୋଜିଟ୍ ହେଇକି ରୁହେ, ଯେତେବେଳେ ବାହାରେ ସେଥିରେ ମଲା ଶୁକ୍ରାଣୁମାନଙ୍କର ସଂଖ୍ୟା ମଧ୍ୟ ଅଧିକା ଥାଏ। ଯଦି କୌଣସି ରିସ୍କ ଫ୍ୟାକ୍ଟର ଅଛି, ମାନେ ଯେମିତି ଆପଣ ଡିଫେନ୍ସରେ କାମ କରୁଛନ୍ତି, କିମ୍ବା କୌଣସି ଗୋଟେ ଲୋକୋ ପାଇଲଟ୍ ଅଛନ୍ତି, ବ୍ଲାଷ୍ଟ ଫର୍ନେସ୍ରେ କାମ କରୁଛନ୍ତି, ଆଗରୁ କୌଣସି କ୍ୟାନ୍ସର କେମୋଥେରାପି ହେଇଛି, କିମ୍ବା କୌଣସି ପ୍ରକାର ହାଇଡ୍ରୋସିଲ୍ କିମ୍ବା ହାର୍ନିଆ ସର୍ଜରୀ ହେଇଛି, ତାହେଲେ ଏଇଭଳିଆ କେସ୍ରେ ଆପଣ ଡକ୍ଟରଙ୍କ ସହିତ ସିଧାସଳଖ ଶୀଘ୍ରାତି ଶୀଘ୍ର ଆପଣ ପରାମର୍ଶ କରିବାରେ କିଛି ଅସୁବିଧା ନାହିଁ। ଏହା ଆପଣଙ୍କ ପାଇଁ ସହାୟକ ହେବ। ଖାଇବା ଭିତରେ ଆଡିକୁଏଟ୍ ଆମାଉଣ୍ଟର ଭିଟାମିନ୍ ସି, ଡି, ଇ ଓ ଏ ନେଇପାରନ୍ତି। ବହୁତ ଅଂଶରେ ଓମେଗା 3 ଫ୍ୟାଟି ଏସିଡ୍ ଥିବା ଖାଦ୍ୟ, ଯେପରି ଚିନା ବାଦାମ, ଆଲମଣ୍ଡ, ଆକୁ ରେଗୁଲାରଲି ଖାଇଲେ ଆପଣଙ୍କର ଶୁକ୍ରାଣୁର ମାତ୍ରା ବଢ଼ିପାରେ। କଞ୍ଚା କଦଳୀ, ପାଚିଲା କଦଳୀ ଆକୁ ଖାଆନ୍ତୁ। ଜିଙ୍କର ପରିମାଣ ବି ଆପଣ ଆଡିକୁଏଟ୍ ନେବା ଦରକାର। Beet juice, carrot juice, apple juice regularly ସେବନ କଲେ ମଧ୍ୟ ଆପଣଙ୍କୁ ଶୁକ୍ରାଣୁର ମାତ୍ରା ବଢ଼ାଇବାରେ ଏହା ସହାୟକ ହେବ। ଟମାଟୋ, ଟମାଟୋରେ ଲାଇକୋପିନ୍ ବୋଲି ଗୋଟେ ଭିଟାମିନ୍ ଥାଏ ଓ ଏହା ମଧ୍ୟ ଆପଣଙ୍କର ଶୁକ୍ରାଣୁର କ୍ୱାଲିଟିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଇଭଳି କିଛି କିଛି ଷ୍ଟେପ୍ ଆପଣ ଯଦି ନେବେ, ଡେଫିନାଇଟଲି ଆପଣଙ୍କର ଧାତୁର ମାନ ବଢ଼ିବାରେ ସାହାଯ୍ୟ ହେବ। ଯଦି କିଛି ମେଡ଼ିକାଲ ଡିଜିଜ୍ ଅଛି, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଥାଇରଏଡ଼ ସମସ୍ୟା ମଧ୍ୟ ଶୁକ୍ରାଣୁର ମାତ୍ରା କମେଇ ଦେଇଥାଏ। ତେଣୁ ଥାଇରଏଡ଼ର ଯଦି ଅନକଣ୍ଟ୍ରୋଲ, ପର୍ଟିକୁଲାରଲି ହାଇପୋଥାଇରଏଡ଼ିଜିମ୍ ଥାଏ, ତାହେଲେ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଦେଖାଇ ଆପଣ ଶୁକ୍ରାଣୁର ମାତ୍ରାକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଥାଇରଏଡ଼ କଣ୍ଟ୍ରୋଲ ହେଲେ ଆପେ ଆପେ ଶୁକ୍ରାଣୁର ମାତ୍ରା ବଢ଼ିଯାଇପାରେ। କୌଣସି ପ୍ରକାର ସେକ୍ସୁଆଲ ପ୍ରୋବ୍ଲେମ୍ ଥିଲେ, ସ୍ତ୍ରୀଙ୍କ ସହିତ ପ୍ରପରଲି ମିଳାମିଶା କରିପାରୁନଥିଲେ, ଧାତୁକୁ ପ୍ରପରଲି କାଢ଼ି ପାରୁନଥିଲେ, ଡେଫିନାଇଟଲି ୟୁରୋଲୋଜିଷ୍ଟଙ୍କର ସହାୟତା ନିଅନ୍ତୁ, ଯାହା ଆପଣଙ୍କ ସେ ସେକ୍ସୁଆଲ ପ୍ରୋବ୍ଲେମକୁ ଦୂର କଲେ ଆପେ ଆପେ ଗର୍ଭ ହୋଇପାରେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ମୋର ମେଲ୍ I D ହେଲା drfertility@gmail.com। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। Thank you, thank you very much. ଦୀର୍ଘ ଦିନର ସନ୍ତାନହୀନତା ପରେ ବି ସନ୍ତାନ ପ୍ରାପ୍ତି ସମ୍ଭବ। ଖାଲି ଆପଣ ନୁହନ୍ତି, ଶତକଡ଼ା 15% ଦମ୍ପତି ଇନଫର୍ଟିଲିଟି ଟ୍ରିଟମେଣ୍ଟ ଆବଶ୍ୟକ କରନ୍ତି। ଆପଣଙ୍କର ଧୈର୍ଯ୍ୟ ଓ ଆମ ପ୍ରଚେଷ୍ଟା ଆପଣଙ୍କର ସ୍ୱପ୍ନକୁ ସାକାର କରିବ। ଆଜି ହିଁ ନିଅନ୍ତୁ ଆମର ବିଶେଷଜ୍ଞ ଡକ୍ଟରଙ୍କ ଠାରୁ ଉଚିତ ପରାମର୍ଶ। Keya Fertility and Advanced Test Tube Baby Center, Bhubaneswar, Khordha, Puri.